नमस्कार दर्शक बंधु प्लीज सब्सक्राइब लाइक कमेंट्स एंड शेयर सम्माननीय सभापति महोदय मंचस्थी मुख्य अतिथि मुख्य वक्ता उपस्थित थी समस्त मान्यगण्य व्यक्ति पूज्य गुरुजी ओ गुरुमा एवं म समस्त छोट बड भाइ भौणी म आज र स्वाधीनता दिवस अवसर अवसरले मते कि कि सुझो मिलिबि आम धन्यवाम छात्र छ प्रतियोगी मनोभ सृष्टि गराइ सुन्दर सभा को आयोजन गरिब धन्यवाद जना आरंभ गरु वक्तव्य जहाँ बा। शीर्षक हौ स्वाधीनता दिवस ଆଜକୁ ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ ଉତ୍ସାହ ଉଲ୍ଲାସ ଭରି ଉଠିଛି କାରଣ ଆଜକୁ ଚଉସ୍ତରି ବର୍ଷ ପୂର୍ବେ ଏହି ଦିନ ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତାର ପ୍ରଥମ ଆଶ୍ୱଦାନ ଲାଭ କରିଥିଲା ଦୀର୍ଘ ଦୁଇଶହ ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରୁଥିଲେ ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀଡ଼ାଦାସ ଭାବରେ ଖଟାଉଥିଲେ ଆମ ଦେଶରୁ ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ ଆମ ଦେଶର ମୂଲ୍ୟବାନ କୋହିନୁର ହୀରା ଏବେବି ତାଙ୍କ ଦେଶରେ ରହିଅଛି ଏସବୁର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପାହାର ଓ ଅନେକ ଅତ୍ୟାଚାର କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ ଅଠରଶହ ସତାବନ ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ ଅଠରଶହ ଅଠାବନ ମସିହାରେ ସିଫାହି ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାାଇଙ୍କର ରଣହୁଙ୍କାରରେ ଇଂରେଜ ସେନାପତି ଚମକି ଉଠିଲେ ବିବିଧ ନାରକୀୟ ଘଟଣା ପରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ଭାରତମାତାର ଏହି ଦୁଃଖ ପାଇଁ ଅହିଂସା ଡାକରା ଦେଲେ ମହାତ୍ମା ଗାନ୍ଧୀଙ୍କର ଏହି ଆହ୍ୱାନରେ ସାରା ଭାରତରେ ପ୍ରକମ୍ପିତ ହେଲା ତାଙ୍କ ସ୍ଲୋଗାନ କୁଟିକାଓ କାଟିପିନ୍ଧ ସାରା ଦେଶରେ ପ୍ରତିଧ୍ୱନିତ ହେଲା ମୁକ୍ତି ସଂଗ୍ରାମର ନିଆଁ ଜଳି ଉଠିଲା ଇଞ୍ଚୁଡ଼ି ଠାରୁ ବାଣପୁର ଇରମଠାରୁ ରଣପୁର ସବୁଠାରେ ଖୋଲିଗଲା ସ୍ୱାଧୀନତାର ନିଆଁ ଉଣେଇଶହ ଅଣଚାଳିଶରେ ଢେଙ୍କାନାଳ ବୀର ବାଳକ ବାଜିରାଉତଙ୍କଠାରୁ ଶୁଭିଲା ପ୍ରଜାମଣ୍ଡଳର ହୁକୁମ୍ ନାହିଁ ଡଙ୍ଗା ମୁଁ ଛାଡ଼ିବି ନାହିଁ ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ କେତେଜୀବୀର ଶହୀଦ୍ ହେଲେ ତା'ର କଳନା ନାହିଁ ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗର୍ଜିଉଠିଲେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଆଣ୍ଠୁ ଲୁଚୁ ନଥିବା କଦଡ଼ ହାତ ବୁଣା ଲୁଙ୍ଗା ପିନ୍ଧା ଗାନ୍ଧିଜୀର କି ଶକ୍ତି ଥିଲା କେଜାଣି ଯାହାଙ୍କର ଡାକରାରେ ସମଗ୍ର ଭାରତର ନରନାରୀ ପାଗଳ ହୋଇ ସ୍ଵାଧୀନତା ସଂଗ୍ରାମରେ ଝାସ ଦେଲେ ହେଲେ ଶେଷରେ ସତ୍ୟ ଅହିଂସାର ଜୟ ହେଲା ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖରେ ଇଂରେଜମାନେ ତେର ନଈ ସାତ ଦରିଆ ଡେଇଁ ତାଙ୍କ ଦେଶକୁ ପଳାଇଲେ ସେହିଦିନ ଆମ ଦେଶ ସ୍ୱାଧୀନ ହେଲା ତ୍ରିରଙ୍ଗା ଝଣ୍ଡା ଚାରିଆଡ଼େ ଫରଫର ହୋଇ ଉଠିଲା ସେହିଦିନଠାରୁ ଅଗଷ୍ଟ ପନ୍ଦରରେ ଆମ ସ୍ୱାଧୀନତା ଦିବସ ପାଳନ କରୁ ଏହିଠାରେ ଆମେ ଶପଥ କରିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ସୁଦୃଢ଼ ଭାରତ ଗଠନରେ ଅଗ୍ରସର ହେବା ଏତିକି କହି ମୋର ବକ୍ତବ୍ୟ ଜନିତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରି ଶେଷ କରୁଛି ମୋର ଏହି କ୍ଷୁଦ୍ର ବକ୍ତବ୍ୟ ଜୟ ହିନ୍ଦ ଜୟ ଯବାନ ଜୟ କିଷାନ ଭାରତ ମାତା କି ଜୟ ଆସନ୍ତୁ ଦେଖିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ